ଦେବୀ ପାର୍ବତୀଙ୍କର ଏନର୍ଜି ଟ୍ରାନ୍ସଫର୍ମେସନ ବାଲା ଅବତାର ହେଉଛନ୍ତି ଦୁର୍ଗା ମାତା। ସେତେବେଳେ ଦେବୀ ପାର୍ବତୀ ଦୁର୍ଗା ସ୍ୱରୂପକୁ ଟ୍ରାନ୍ସଫର୍ମ ହେବାକୁ ବାଧ୍ୟ ହେଇଛନ୍ତି, ଯେତେବେଳେ ମହିଷାସୁର ବହୁତ ବଡ଼ ଗୋଟେ ବିପତ୍ତି ଆଉ ସମସ୍ୟା ହେଇକି ଛିଡ଼ା ହେଇଛି ଦେବତାମାନଙ୍କ ଆଗରେ। ଦେବତାମାନଙ୍କ ପାଇଁ ଗୋଟେ ଦୁର୍ଗତି ସାଜିଛି, ମାନେ ସମୃଦ୍ଧିର ପଥରେ ବାଧକ। ତ ଦେବତାମାନେ ବହୁତ ଟେନ୍ସଡ ମୁଡରେ ଯାଇଛନ୍ତି ବ୍ରହ୍ମାଜୀଙ୍କ ପାଖକୁ। ବ୍ରହ୍ମା ପଠେଇଲେ ଶଙ୍କରଙ୍କ ପାଖକୁ, ଶଙ୍କର ପଠେଇଲେ ବିଷ୍ଣୁ ଭଗବାନଙ୍କ ପାଖକୁ, ବିଷ୍ଣୁ ଭଗବାନ ସଲ୍ୟୁସନ ଦଉଛନ୍ତି। ବ୍ରହ୍ମାଙ୍କ ଶକ୍ତିର କିଛି ଅଂଶ, ବିଷ୍ଣୁଙ୍କ ଶକ୍ତିର କିଛି ଅଂଶ, ଆଉ ମହେଶ ଶିବଜୀଙ୍କ ଶକ୍ତିର କିଛି ଅଂଶ, ଏ ତ୍ରିନାଥ ତ୍ରିଦେବଙ୍କ ଶକ୍ତିର ଅଂଶରେ ଦୁର୍ଗା ମାତା ପ୍ରକଟ ହଉଛନ୍ତି। ତାପରେ ମହିଷାସୁରକୁ ବଧ କରୁଛନ୍ତି। କାତ୍ୟାୟନ ଋଷିଙ୍କଠୁ 3 ଦିନ ପୂଜା ପାଇଲେ, ଆଶ୍ୱିନ ଶୁକ୍ଲ ସପ୍ତମୀ, ଅଷ୍ଟମୀ, ନବମୀ। ତାପରେ ଦଶହରାକୁ ମହିଷାସୁରକୁ ବଧ କଲେ। ଆଉ ଋଷିମାନେ ବହୁତ ସୁନ୍ଦର ସ୍ତୋତ୍ରରେ ତାଙ୍କୁ ସ୍ତୁତି କରୁଛନ୍ତି। ଚନ୍ଦ୍ରହାସୋଜ୍ୱଲକରା ଶାର୍ଦୁଳ ବରଧାରଣା କାତ୍ୟାୟନୀ ଶୁଭಂ ଦଦ୍ୟାତ ଦେବୀ ଦାନବ ଘାତିନୀ। ଦେବୀ ଦାନବ ଘାତିନୀ। ତ ଦେବତାମାନଙ୍କ ମନୋରଥ ଅଭିଷ୍ଟ ପରିପୂରଣ କରୁଛନ୍ତି। ଇଏ ହେଉଛନ୍ତି ବିପତ୍ତାରିଣୀ ଶକ୍ତି ମଙ୍ଗଳା ଦେବୀ, ଯାହାଙ୍କର ଆମେ ଆରାଧନା କରୁଛନ୍ତି।